ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ଦାମ୍ପତ୍ୟ ଜୀବନ ସ୍ଥିରତା ଲକ୍ଷ୍ୟ କରିବେ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ଜୀବନସାଥୀଙ୍କ ମାଧ୍ୟମରେ କୌଣସି କାର୍ଯ୍ୟକୁ ପ୍ରାରମ୍ଭ କରିବାର ଅବସର ରହୁଛି। ଜୀବନସାଥୀଙ୍କ ମଧ୍ୟ ବ୍ୟାପାରରେ ଉନ୍ନତି କରିବେ ଏବଂ ଦୁର୍ଲଭ ବସ୍ତୁ ଉପହାର ଆକାରରେ ପ୍ରାପ୍ତ କରିବେ। ଆପଣ ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ। ଜୀବନସାଥୀଙ୍କ ମାଧ୍ୟମରେ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇ ମଧ୍ୟ ସଫଳତା ପାଇବେ। ଆପଣ ଦୁର୍ଲଭ ବସ୍ତୁ ଉପହାର ଆକାରରେ ପ୍ରାପ୍ତ କରିବାର ଯୋଗ ରହୁଛି। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳତା ଅର୍ଜନ କରିବେ। ବ୍ୟାପାରରେ ଅଚାନକ କ୍ଷତି ମଧ୍ୟ ସହିବେ। ଅଚାନକ ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ। ଅଚାନକ ଘଟଣା ଦୁର୍ଘଟଣା ପାଇଁ ମଧ୍ୟ ଚିନ୍ତିତ ରହିବେ। ପୈତୃକ ସମ୍ପତ୍ତିରେ ସମସ୍ୟା ଲାଗି ରହିବ। ସମ୍ପତ୍ତି ବିବାଦ ସମସ୍ୟା ଇତ୍ୟାଦି ଆପଣ ଇତ୍ୟାଦି ସମସ୍ୟା ପାଇଁ ଚିନ୍ତିତ ମଧ୍ୟ ରହିବେ। ସମ୍ପତ୍ତି ସମାଧାନ ମଧ୍ୟ ଅବସର ଲକ୍ଷ୍ୟ କରିବେ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟା ପାଇଁ ଚିନ୍ତିତ ରହିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଶିକ୍ଷା ପାଇଁ ବିଦେଶ ଗସ୍ତ କରିପାରନ୍ତି। ଆପଣ ନିଜର ସ୍ୱଭାବ ବ୍ୟବହାରରେ କିଛି ପରିବର୍ତ୍ତନ କରି ସଫଳତା ପାଇବେ ଏବଂ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ିବ ଏବଂ ଭୋଗୁଥିବା ରୋଗରୁ ଉପଶମ ପାଇବେ। ନିଜ ନାମରେ ବାହନ ସମ୍ପତ୍ତି କ୍ରୟ କରିବାର ଯୋଗ ରହୁଛି। ପୈତୃକ ଜାଗାରେ ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟରେ ସଂଘର୍ଷ ହେବ। ନିଜେ କ୍ରୟ କରିଥିବା ସମ୍ପତ୍ତିରେ ନିର୍ମାଣ କାର୍ଯ୍ୟ ପ୍ରାରମ୍ଭ କରିପାରିବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ ଏ ସପ୍ତାହରେ। ସମାଜରେ ପ୍ରତିଷ୍ଠା ସମ୍ମାନ ପାଇବେ ଏବଂ କୌଣସି କାର୍ଯ୍ୟରେ ମଧ୍ୟ ପ୍ରୟାସ କରି ସଫଳତା ପ୍ରାପ୍ତ କରିବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣଙ୍କୁ କିଛି ବିଫଳତା ମଧ୍ୟ ମିଳିବ, ଯେଉଁଥିପାଇଁ କି ଆପଣଙ୍କୁ ଅଧିକା ଚିନ୍ତା ଲକ୍ଷ୍ୟ କରିବେ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଂ ଶ୍ରୀ ମହାଲକ୍ଷ୍ମୀ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ସଂଖ୍ୟା 2। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।